ହାଇ ସାଙ୍ଗମାନେ କେମିତି ଥିଲେ ଆପଣ? ମୁଁ ଆଶା କରୁଛି ଆପଣ ଭଲ ଥିବେ। ମୁଁ ସ୍କୁଟରରେ ଇଣ୍ଟରଭ୍ୟୁ କରୁଛି, ଏଥିପାଇଁ ଆମେ ଶୋଇଥିଲେ ଗୋଟେ ସବସ୍କ୍ରାଇବର ଅଛି। କ'ଣ ଆଇଛନ୍ତି? ସବସ୍କ୍ରାଇବର ଆଇଛନ୍ତି, ଆଉ ଦେଖା କରୁଛି ଯିବା। ସେ ଆମ ପାଖ ସ୍କୁଲ ପାଖକୁ ଗୋଟେ ଆସିଛନ୍ତି, ନୀଳଗିରିରୁ ଆସିଛନ୍ତି। ସେ ଫାର୍ଷ୍ଟ ଟାଇମ୍ ଗୋଟେ ସବସ୍କ୍ରାଇବର ଆଇଛନ୍ତି, ଆମେ ଦେଖା କରୁଛି ଯିବା। ଚାଲନ୍ତୁ ବସ। ଭାଇ କହୁଥିଲେ ସେଲ୍ଫି ନେବା ପାଇଁ, ମାନେ ସେଲ୍ଫି କ'ଣ? ଆମେ ସବୁ ତ ଭାଇ ଭାଇ, ଆମେ ସେଲ୍ଫି କ'ଣ? ଯାଉଛୁ ଭାଙ୍ଗି ଦେଖା କରୁଛ। ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବର ଘରୁ ମା ଦେଲେ ବୋଧ ଭାଇ ଜଣ ଯାଇଥିଲେ ନୀଳଗିରିରୁ ଦେଖା କଲେ ଭାଇ ଖାଇ ଛୁଆ ମୁଁ ଚିହ୍ନିଛି। ଆମେ ସ୍କୁଲରେ ପଢୁଥିଲେ, ଇଏ ପଳେଇବେ ଛୁଆ ଏବେ ପଳେଇଯିବ। ଯା ନମ୍ବର କାହିଁ ଦେବୁନି? ନମ୍ବର ହେଇ କାହିଁ ଦେବୁନି? ଆସିଥିଲେ ଏବେ ଯିବ ଆଉ। ଆଜ୍ଞା ଯାଉଛି କେତେବେଳେ ଠିକ୍ ନାହିଁ। ହଁ ଭାଇ ନମ୍ବରଟା କାହିଁ ଦେବୁ? ଏବେ ଯିବ ଆଉ। ଡ୍ରାଇଭର ଜଣେ ଦେଖା ହେଲେ କ'ଣ କହୁଛି ବାବୁ? କେମିତି ଲାଗିଲା? କେମିତି ଲାଗିଲା? ପୁଣି ନୀଳଗିରି କେଉଁଠୁ? ନୀଳଗିରି ତାଙ୍କ ବନ୍ଧୁ ଆସିଯାଉଛି ଏଇଠି। ସେ ତାଙ୍କର ବହୁତ ବାର ଭିଡ଼ିଓ ଗୀତଟା ବହୁତ ଦିନ ପରେ ମାନେ ସବସ୍କ୍ରାଇବର ଦେଖା ହେଇଛନ୍ତି, ଫଟୋ ଉଠିଛନ୍ତି। ହେଲେ ଆମ ଘରୁ କିଏ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ଜଣେ ଆସିଥିଲେ ଆମ ଘରକୁ। ଦେଖା ହେଇ ବହୁତ ଖୁସି ଲାଗିଲା। ଆମେ ତିନି ଜଣ ଶୋଇଥିଲୁ, ଭିଡ଼ିଓ କରିତେ ଆସିବା କଥା ଆମ ଶିବୁ ବୋଲି ଛୁଆଟେ। ଆମେ ବସିଥିଲୁ ଅପେକ୍ଷା କରିଥିଲୁ, ଭାଇ ଫୋନ୍ ହେଲା, ଅନ୍ୟ ନମ୍ବର ମୁଁ ଯାଇଛି। ଭାଇ ତମ ସବସ୍କ୍ରାଇବର, ଭାଇ ନମ୍ବର ଗୋଟେ ପାଇଲା ନା? ତମ ଘରୁ ଯାଇଥିଲି, ତମ ଘରୁ ନମ୍ବରଟା ଆଣିଲି। ମୁଁ ଠିକ୍ ଅଛି, ଦେଖା କଲୁ ଭାଇକୁ, ଖୁସି ଲାଗିଲା। ଆଉ କ'ଣ କହୁଛୁ ବାପୁ? ଆମ ଗାଁ ଗୋଟେ ସବସ୍କ୍ରାଇବର ଆସିଛନ୍ତି, ଲକ୍ଷେ ସବସ୍କ୍ରାଇବର ହେଲାଣି, କିନ୍ତୁ ଲକ୍ଷେ ସବସ୍କ୍ରାଇବର ହେଇତେ ବସିଲାଣି, କିନ୍ତୁ ଗୋଟେ ସବସ୍କ୍ରାଇବର ଘରକୁ ଆସିନଥିଲେ। ତା ଫାର୍ଷ୍ଟ ଟାଇମ୍ ଯେଉଁ ଲଗେଇ ଆସିଛନ୍ତି, ବହୁତ ଭଲ ଲାଗେ। ବହୁତ ସବସ୍କ୍ରାଇବର ଫଟୋ ଉଠିଛନ୍ତି, କଥା ହେଇଛନ୍ତି, ମେସେଜ୍ କରିଛନ୍ତି। ହେଲେ କେହି ଘରକୁ ଆସିଥିଲେନି, ଫାର୍ଷ୍ଟ ଟାଇମ୍ ଜଣେ ଭାଇ ଆସିଲେ। ସେଥିପାଇଁ ମୁଁ ଫାର୍ଷ୍ଟ ସବସ୍କ୍ରାଇବର ଯେ ଘରକୁ ଯାଇଥାଏ, ତାଙ୍କ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରୁଛି, ସର୍ଟକଟ୍ରେ କିଛି ଅପଲୋଡ଼ କରିଦେବି। କାହିଁକି ଗୋଟେ ମନେ ରହିବ, ଏହା ଆସିଲେ କ'ଣ ଭୁଲିଯିବା ନା? ଫାର୍ଷ୍ଟ ସବସ୍କ୍ରାଇବର ଘରକୁ ଯାଇଥିଲେ ମନେ ରହିବ, ତ ସେଥିପାଇଁ ଅପଲୋଡ଼ କରିବେ ଏଇଟା ଚ୍ୟାନେଲ୍ରେ। ଆଉ କ'ଣ କହୁଛୁ? ବହୁତ ଜଲ୍ଦି ଭିଡ଼ିଓ ଆସିବ, ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ବହୁତ ଜଲ୍ଦି ଭିଡ଼ିଓ ଆସିବ। ବାଏ ବାଏ।